ଅଜାମିଳ ଡାକ ଦେଲା ରଖ ନାରାୟଣ ସେ ମହାପାପୀ କି ଦେଲ ବୈକୁଣ୍ଠ ସ୍ଥାନ। ଆଜି ସଭାପତି ସଭାରେ ଯେ ସ୍ମରି ରାମ ନାମ କହୁଛନ୍ତି ସର୍ବେ ଶୁଣ ଯେ ଯାହାର ଜନ୍ମ। ଆଜି କନ୍ଦର୍ପ ସେ ଜନ୍ମିଲେ ଦେଶଇ ସୁନ୍ଦର ଗନ୍ଧର୍ବ ସେ ଜନ୍ମିଲେ ସୁଖୀ ହୁଏ ନର। ଗଣେଶ ସେ ଜନ୍ମିଲେ କୋଟେ ବିଦ୍ୟା ପାଏ କୁବେର ସେ ଜନ୍ମିଲେ ବହୁ ଲକ୍ଷ୍ମୀ ହୋଏ। ଆଜି ଯିଏ ଯେଉଁ ଯୁଗ ଲଗ୍ନେ ଜନ୍ମ ହୋଇଥିବ ସିଏ ସେହି କର୍ମମାନ ଅବଶ୍ୟ କରିବ। ଅମୃତ ଶୁଭ ବେଳାରେ ଜନ୍ମ ହେଲେ ନର ସତ ଶାନ୍ତି ଦୟା କ୍ଷମା ହିଂସା ନାହିଁ ତାର। ଆଜି ହିଂସା ବହି ମଲା ଯେ ରାବଣ ଲଙ୍କପତେ ଲଙ୍କା ଗଡ଼େ ବିଭୀଷଣ କରିଲା ରାଜତେ। ଆଉ କର୍ମକୋତ ରାମଚନ୍ଦ୍ର ଜେଣି ନ ପାରିଲେ ଭାଇ ଭାର୍ଯ୍ୟା ସଙ୍ଗେ ଘେନି ବନରେ ବୁଲିଲେ। ପଞ୍ଚବାଟୀ ବନେ ରାମ ଭାର୍ଯ୍ୟା ହରାଇଣ ବନେ ବୁଲି କାନ୍ଦୁଛନ୍ତି ଶ୍ରୀରାମ ଲକ୍ଷ୍ମଣ। ଯାହା ମୋ ଜାନକୀ ସୀତା ମୈଥିଳୀ ବୈଦେହୀ ଯୋଜନା ଗନ୍ଧା ନାମକ ପୂର୍ବେ ଥିଲ ବହେ। ଚନ୍ଦ୍ରମା ବୋଲାଇବାରୁ ଚନ୍ଦ୍ରହାସେ ଧନ ଏକା କରି ଦେଇ ସୀତେ ହୋଇଲ କି ଭିନ୍ନ। ସମ୍ପୂର୍ଣ୍ଣ ହୋଇଲା ଆସି 14 ବରଷ ଆସ ଆସ ପ୍ରାଣ ପ୍ରିୟ ଯିବା ନିଜ ବାସ। ସେତିକି।